ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ଏହି ଦିନକୁ ସାରା ବର୍ଷ ଅପେକ୍ଷା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ମହାପ୍ରଭୁଙ୍କ ତିନୋଟି ରଥର ନାମ ଓ ସେମାନଙ୍କର ରହସ୍ୟ କ'ଣ? ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଏବେ ତିନି ରଥ ବିଷୟରେ ଜାଣିବା। ନନ୍ଦିଘୋଷ ରଥ। ସର୍ବପ୍ରଥମେ ହେଉଛି ନନ୍ଦିଘୋଷ ରଥ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଏହାର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ ଓ କପିଧ୍ୱଜ। ଏହାର ଉଚ୍ଚତା ପ୍ରାୟ 45 ଫୁଟ 6 ଇଞ୍ଚ ଏବଂ ଏଥିରେ 16ଟି ଚକ ରହିଛି। ଏହାର ରଙ୍ଗ ଲାଲ ଓ ହଳଦିଆ। ଏହାର ସାରଥୀ ହେଉଛି ଦାରୁକ ଓ ରକ୍ଷକ ହେଉଛି ଗରୁଡ଼। ଧ୍ୱଜା ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ ଓ ରସିର ନାମ ଶଙ୍ଖଚୂଡ଼। ଏହି ରଥର ଚାରୋଟି ଘୋଡ଼ା ହେଲେ ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ। ଏହି ରଥ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସନ୍ତି। ତାଳଧ୍ୱଜ ରଥ। ଏବେ ଆସନ୍ତୁ ତାଳଧ୍ୱଜ ରଥ ବିଷୟରେ ଜାଣିବା। ଏହା ପ୍ରଭୁ ବଳଭଦ୍ରଙ୍କ ରଥ। ଏହାର ଅନ୍ୟ ନାମ ହେଲା ଲଙ୍ଗଳ ଧ୍ୱଜ। ଏହାର ଉଚ୍ଚତା ପ୍ରାୟ 45 ଫୁଟ। ଏଥିରେ 14ଟି ଚକ ରହିଛି ଏବଂ ଏହାର ରଙ୍ଗ ଲାଲ ଓ ସବୁଜ। ସାରଥୀ ହେଉଛନ୍ତି ମାତଳି, ରକ୍ଷକ ହେଉଛନ୍ତି ବାସୁଦେବ ଓ ଧ୍ୱଜା ନାମ ହେଉଛି ଉନ୍ନନି ଓ ରସିର ନାମ ବାସୁକୀ। ଘୋଡ଼ାମାନଙ୍କର ନାମ ତୀବ୍ର, ଘୋର, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ। ଏହି ରଥ ଶକ୍ତି, ସାହସ ଓ ଧର୍ମର ପ୍ରତୀକ ବୋଲି ମନାଯାଏ। ଦର୍ପଦଳନ। ତୃତୀୟ ରଥ ହେଉଛି ଦର୍ପଦଳନ, ଯାହାକୁ ଦେବୀଦଳନ ମଧ୍ୟ କୁହାଯାଏ। ଏହା ଦେବୀ ସୁଭଦ୍ରାଙ୍କ ରଥ। ଏହାର ଅନ୍ୟ ନାମ ପଦ୍ମଧ୍ୱଜ। ଏହାର ଉଚ୍ଚତା ପ୍ରାୟ 44 ଫୁଟ 6 ଇଞ୍ଚ। ଏଥିରେ 12ଟି ଚକ ରହିଛି ଏବଂ ଏହାର ରଙ୍ଗ ଲାଲ ଓ କଳା। ସାରଥୀ ହେଉଛନ୍ତି ଅର୍ଜୁନ, ରକ୍ଷକ ହେଉଛି ଜୟ ଦୁର୍ଗା, ଧ୍ୱଜା ନାମ ନାଦମ୍ବିକା ଓ ରସିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ଘୋଡ଼ାମାନଙ୍କର ନାମ ରୁଚିକା, ମୋଚିକା, ଜିତା, ଅପରାଜିତା। ଏହି ରଥ ମା ସୁଭଦ୍ରାଙ୍କ କରୁଣା ଓ ମାତୃସ୍ନେହର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଶେଷରେ ଗୋଟିଏ ରୋଚକ କଥା କହୁଛି। ପ୍ରତିବର୍ଷ ଏହି ତିନୋଟି ରଥ ନୂଆ କାଠରେ ନୂଆ କରି ନିର୍ମାଣ କରାଯାଏ। ଏହା ବିଶ୍ୱରେ ଏକ ଅନନ୍ୟ ପରମ୍ପରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଏହି ରଥରେ ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଉ ଏହି ଦିବ୍ୟ ଯାତ୍ରା ଦେଖିବାକୁ ଦେଶ ବିଦେଶରୁ ଅସଂଖ୍ୟ ଭକ୍ତ ପୁରୀକୁ ଆସନ୍ତି। ଆପଣମାନଙ୍କୁ ଏହି ତଥ୍ୟ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ।